ବ୍ୟାପକ ଅବ୍ୟବସ୍ଥା କରରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଦାରେ ପଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତାର ଦୃଶ୍ୟ। ରୋଗୀଙ୍କୁ ଶୋଷଣ ସହ ଡାକ୍ତରଙ୍କ ମନମାନିକୁ ନେଇ ତେଜୁଛି ବିବାଦ। ସରକାରଙ୍କ ସମ୍ପୂର୍ଣ୍ଣ ମାଗଣା ଔଷଧ ମାଗଣା ଚିକିତ୍ସା ବ୍ୟବସ୍ଥାର ଧଜିଆ ଉଡ଼ାଉଛନ୍ତି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ। ଔଷଧ ବାହାରୁ କିଣିବାକୁ ରୋଗୀଙ୍କୁ ବାଧ୍ୟ କରୁଛନ୍ତି ଡାକ୍ତର। ଗତ କିଛି ଦିନ ତଳେ ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଦେଖନ୍ତୁ କିପରି ତରବରିଆ ଭାବେ ମେଡିସିନ୍କୁ କାଟି ଆଉ ଥରେ ଲେଖିଛନ୍ତି ମେଡିକାଲରେ କାର୍ଯ୍ୟରତ ଡାକ୍ତର। ତେବେ ଏ ବାବଦରେ ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତ, କୁଜଙ୍ଗ ଏବଂ ଏରସମା ବ୍ଲକର ପ୍ରାୟ ହଜାର ହଜାର ଜନସାଧାରଣ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଗତ ମାସ 5 ତାରିଖରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟିର ଏକ ଦଳ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗ୍ରସ୍ତ କରି ରୋଗୀଙ୍କ ଯୋଗାଉଥିବା ସ୍ୱାସ୍ଥ୍ୟସେବା ବିଷୟରେ ବୁଝିବା ସମୟରେ ସାମ୍ନାକୁ ଆସିଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିକଳ ଚିତ୍ର। କେବଳ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ବରଂ ଏହି ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା, ଯାହାକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଗତ ଜୁନ୍ 13 ତାରିଖରେ 19 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦିଆଯାଇଥିଲା। ଏହାପରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ଜନ ଆକ୍ରୋଶ ସଭା ମଧ୍ୟ ଦେଖାଯାଇଥିଲା। ତଥାପି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇନାହିଁ। ତେବେ ଗତକାଲି 11 ଦଫା ଦାବି ନେଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ଜଣାପଡ଼ିଛି। ଯେଉଁ ଦାବିଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଥିବା 5G କାର୍ଯ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ହେଉଥିବା ସମସ୍ୟା, ଓପିଡ଼ି ଠିକ୍ ଟାଇମ୍ରେ ନ ଖୋଲିବା ଭଳି 11 ଗୋଟି ଦାବି ନେଇ ତିର୍ତ୍ତୋଲ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିବା ବେଳେ ଏକ ମାସ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ ତାହେଲେ ଯୁବ କଂଗ୍ରେସ ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ ସହିତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଯୁବ କଂଗ୍ରେସ ସଭାପତି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, News on Odia.in। କିଛି ଦିନ ତଳେ ଆମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିଥିଲେ। ଆମ ନେତା ହିମାଂଶୁ ବାବୁ ଗସ୍ତ କଲା ପରେ ଯାହା ସେ ପରିଲକ୍ଷିତ କରିଥିଲେ, ଯାହା ସେ ବୁଲିକି ଦେଖିଥିଲେ, ଅନୁଧ୍ୟାନ କରିଥିଲେ, ତା'ର ଏକ ଚିଠି ତାରିପତ୍ର ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଇଥିଲେ, ଯେଉଁଥିରେ ଯାହା ଯାହା ହେବା କଥା ଦାବି ମାସେ ଭିତରେ ପୂରଣ କରିବା ପାଇଁ ଦାବି କରିଥିଲେ, କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରାଗଲା। ଯେମିତିକି ମାଆ ଏବଂ ପ୍ରସୂତି ବିଭାଗରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ନାଁ ଟ୍ରିନିଟି ରୋଷ୍ଟରରେ ନାହିଁ, ଏଇଟା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ଜିନିଷ ହେଉଛି ପ୍ରସୂତିମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଚିକିତ୍ସା ଠିକ୍ସେ କରାଯାଉନି। ଏଠି ଜନ୍ମ ଏବଂ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଅମୁଆ ଲାଞ୍ଚ ନିଆଯାଉଛି। ସାପ କାମୁଡ଼ାର ଆସୁଥିବା ରୋଗୀମାନଙ୍କ ପାଇଁ ଟେଷ୍ଟ ମଧ୍ୟ ନାହିଁ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମୂଲ୍ୟ 75 ଟଙ୍କା ଧାର୍ଯ୍ୟ ସରକାର କରିଥିଲେ ମଧ୍ୟ ଏଠି 25-30 ଟଙ୍କାର ଖାଦ୍ୟ ଦେଇକି ସେମାନଙ୍କୁ ଖୁଆଯାଉଛି। ଏବଂ ସିଧାସଳଖ କିଛି ଡକ୍ଟରମାନେ ଚାଷ ଛୋଟମୋଟ ଟେଷ୍ଟ ପାଇଁ ମଧ୍ୟ ସେ ବାହାରକୁ ପ୍ରାଇଭେଟକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା କି ମୋଟା ଅଙ୍କରେ ସେ କ୍ଲିନିକ୍ ପାଖରୁ ସେ ପଇସା ଆଦାୟ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, 5G କାମ ରୂପାନ୍ତର କାମ ସଠିକ୍ ତଦନ୍ତ କରାଯାଉନି। ଯଦି ଏଭଳି କାର୍ଯ୍ୟ ମନମୁଖୀ ଶାସନ ଚାଲେ ନିଶ୍ଚିନ୍ତ ଭାବରେ ଆମେ ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ। ମାସେ ଭିତରେ ଆମେ ଯେଉଁ ଦାବି ଆପଣମାନଙ୍କ ମଧ୍ୟରେ ଆମେ ଉପସ୍ଥାପନ କରିଛୁ, ଯଦି ସେ ଦାବିକୁ ପୂରଣ ନ କରାଯାଏ ନିଶ୍ଚିନ୍ତ ଭାବରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଯୁବକ ଧାରଣା ଦେବ ଏବଂ କାଗଜ କରିବ।